ରାଜଧାନୀର ମୁକୁଳା ଡ୍ରେନ୍ ଜୀବନ ନେବା ପରେ ଏବେ କଟକ ମହାନଗର ନିଗମ ବେଶ ଚଳଚଞ୍ଚଳ ହୋଇପଡ଼ିଛି। କଟକ ମହାନଗର ନିଗମ କାର୍ଯ୍ୟାଳୟରେ ଆଜି ମୌସୁମୀ ବର୍ଷା ଆଗମନକୁ ନେଇ ବୈଠକ ବସିଥିଲା। ଆଗକୁ ଆସୁଛି ବର୍ଷା ଋତୁ, ସେଥିପାଇଁ ସହରରେ ଥିବା ମୁଖ୍ୟ ଡ୍ରେନ୍ଗୁଡ଼ିକର ଠିକ୍ ଭାବରେ ପଙ୍କ ଉଦ୍ଧାର ହେଉନାହିଁ। ଏଥିପାଇଁ ଜେଇ ଏବଂ ମେୟରଙ୍କୁ ବହୁବାର କହିବା ସତ୍ତ୍ୱେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ ବୋଲି କହିଛନ୍ତି ବିରୋଧୀ କର୍ପୋରେଟରମାନେ। ଅନ୍ୟପଟେ କଟକ ମହାନଗର ନିଗମ ବର୍ଷା ଋତୁକୁ ଆଖି ଆଗରେ ରଖି କଟକ ସହରର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରୁଛି ବୋଲି କହିଛନ୍ତି କଟକ ମେୟର। ସେହିପରି ସହରରେ ଥିବା ବିକାଶ ଉପରେ ମଧ୍ୟ ନିଜର ମନ୍ତବ୍ୟ ଦେଇଥିଲେ ଚୌଦ୍ୱାର କଟକ ବିଧାୟକ। ବର୍ଷା ଋତୁକୁ ଦୃଷ୍ଟିରେ ରଖି ସିଏମ୍ସି କାର୍ଯ୍ୟାଳୟରେ ଏକ ସ୍ପେଶାଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଟକ ନିର୍ବାଚନ ମଣ୍ଡଳୀର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସାଂସଦ ଭର୍ତ୍ତୃହରି ମହତାବ, ମେୟର, କମିଶନର, ଡେପୁଟି ମେୟର, ସମସ୍ତ କର୍ପୋରେଟର, ଜାଇକା କର୍ମଚାରୀମାନେ ଉପସ୍ଥିତ ଥିଲେ। ଯେହେତୁ ଆଗକୁ ବର୍ଷା ଋତୁ ଆସୁଛି, ସେଥିପାଇଁ ସହରରେ ଥିବା ନାଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସଫା ହୋଇନାହିଁ ଏବଂ ଖୋଲା ନାଳଗୁଡ଼ିକରେ ମଧ୍ୟ ସ୍ଲାବ୍ ପଡ଼ିନାହିଁ, ଯାହାଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ବର୍ଷାରେ ସହରର ସବୁ ରାସ୍ତା ଏବଂ ଲୋକଙ୍କ ଘରେ ଡ୍ରେନ୍ର ମଇଳା ପାଣି ପଶୁଛି। ଏନେଇ ଆମେ ଆଗରୁ ବହୁବାର ମେୟରଙ୍କୁ ଅବଗତ କରାଇଥିଲୁ, ହେଲେ ତାର କୌଣସି ଉତ୍ତର ଆମକୁ ମିଳିପାରିନଥିଲା। ଅନ୍ୟପଟେ କଟକ ମହାନଗର ନିଗମର ଏଜେନ୍ସି ତିନି ଜଣଙ୍କୁ ଦାୟିତ୍ୱ ଦେଇ ଚୁପ୍ ହୋଇ ବସି ରହିଛି। କଟକ ମହାନଗର ନିଗମ ଦାୟିତ୍ୱ ଦେଇଥିବା ଏଜେନ୍ସିମାନେ ଠିକ୍ ଭାବରେ ନାଳରୁ ପଙ୍କ ଉଦ୍ଧାର କାର୍ଯ୍ୟ କରୁନାହାନ୍ତି। ସିଏମ୍ସିରେ ମାଳମାଳ ଅଫିସର ଅଛନ୍ତି, ହେଲେ ଏନେଇ କେବେ ରିପୋର୍ଟ ମଧ୍ୟ ଦେଉନାହାନ୍ତି। ଟିକିଏ ବର୍ଷାରେ ସହର ଭିତରେ ନାଳ ପାଣି ପଶୁଛି, ଯାହାଫଳରେ କଟକବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବିରୋଧୀ କର୍ପୋରେଟରମାନେ। ଯେତେବେଳେ ଆମର ଡ୍ରେନ୍ଟି ସଫା ହେଉଛି, ଆପଣ ବି ଦେଖିଥିବେ ଆପଣଙ୍କ ଘର ବାହାରେ ଡ୍ରେନ୍ ସଫା ହେଉଛି, ସିଏମ୍ସି ଦ୍ୱାରା ହିଁ ସଫା ହେଉଛି। ଡ୍ରେନ୍ ସଫା ହେଲା ପରେ ଡ୍ରେନ୍ରୁ ଯେଉଁ ଅଳିଆ ଗୁଡ଼ା ୱେଟ୍ ୱେଷ୍ଟ ଗୁଡ଼ା ବାହାରୁଛି ସେଟା ରାସ୍ତା ଉପରେ ରହୁଛି। ନିୟମ କହୁଛନ୍ତି କି ଯେ ଶୁଖିଲା ପରେ ହିଁ ତାକୁ ଆମେ ଉଠାଇ ପାରିବୁ, କିନ୍ତୁ ଆଜି ଗୋଟେ ପ୍ରପୋଜାଲ୍ ଆମେ ଦେଇଛୁ, ଯଦି ସକ୍ସନ୍ ମେସିନ୍ସ ଦ୍ୱାରା ଡ୍ରେନ୍ ସଫା କରାଯାଏ ତାହେଲେ ଆଉ ମଧ୍ୟ ସେ ୱେଟ୍ ୱେଷ୍ଟ ରାସ୍ତା ଉପରକୁ ଆସିବନି କି ଗୋଟେ ଅନ୍ହାଇଜେନିକ୍ ପରିବେଶ ମଧ୍ୟ ସୃଷ୍ଟି ହେବ ନାହିଁ। ଆମ ପରିବେଶ ସ୍ୱଚ୍ଛ ରହିଲେ ଆମ ଜନସାଧାରଣ ସୁସ୍ଥ ରହିବେ, ଏଇଟା ହିଁ ମୂଳ ଲକ୍ଷ୍ୟ। ଆଜିର ମିଟିଂର ମଧ୍ୟ ଲକ୍ଷ୍ୟ ଏହା ହିଁ ଥିଲା, କେଉଁଭଳି ଭାବରେ କଟକ ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ଷ୍ଟ୍ରେନ୍ଦେନ୍ କରାଯିବ। ଆଗାମୀ ଭବିଷ୍ୟତରେ ପଛେ 2 ବର୍ଷ ଲାଗୁ 3 ବର୍ଷ ଲାଗୁ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ସିଏମ୍ସି ତାର ଯେଉଁ MST ଡ୍ରେନ୍ ହେଲା କି ଯେଉଁ ଆମର ବଡ଼ ଡ୍ରେନ୍ ଯେଉଁଟା ବକ୍ସ ଡ୍ରେନ୍ ଯେଉଁଠି ମୋ ୱାର୍ଡ଼ରୁ ଆରମ୍ଭ ହୋଇଛି ତା ପୂର୍ବ ପର୍ସନ୍ଟା, ଏଗୁଡ଼ାକ ସବୁତକ ସିଏମ୍ସି ଏଜେନ୍ସିକୁ କହିଲା ଯେ ତୁମେ ଏଗୁଡ଼ାକ କର, କିନ୍ତୁ ଏଜେନ୍ସିମାନେ ସେହି ରୂପରେ ତାକୁ ତୁଲାଇ ପାରୁନାହାନ୍ତି। କାରଣ ଦେଖନ୍ତୁ, ଏଠି ଯେତେବେଳେ ସିଏମ୍ସି ଟେଣ୍ଡର କରେ, ସେ ଟେଣ୍ଡର କଲାପରେ ତାଙ୍କ ନିଜର ଜେଇ ୱାର୍ଡ଼ ସରକାର ଏମାନେ ତଦାରଖ କରନ୍ତି, ସେଇଠି ତଦାରଖ ସେହି ଅନୁଯାୟୀ ହୋଇପାରୁନାହିଁ, କାମ ମଧ୍ୟ ଆଶାନୁରୂପ ହେଉନାହିଁ, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ତାପରେ ଜାଇକା ବହୁତ ଭଲରେ ସଫେଇ ଦେଇପାରିଲା ଯେ ଅଲରେଡ଼ି ମୁଁ ବକ୍ସ ଡ୍ରେନ୍ କ୍ଲିନ୍ କରିସାରିଛି। ଆପଣମାନେ ନିଜେ ମଧ୍ୟ ଯାଆନ୍ତୁ ପଟ୍ଟାପଲର ଯେଉଁ ଜାଗାରୁ ବକ୍ସ ଡ୍ରେନ୍ ଷ୍ଟାର୍ଟିଂ ପଏଣ୍ଟ ସେଇଟା ହେଲା ମୋ ୱାର୍ଡ଼ରୁ ଷ୍ଟାର୍ଟ ହୋଇଛି, ଆପଣମାନେ ସେଇଠି ଦେଖିବେ ଯେ ଏବେ ବି ତା ତଳ ସଫା ହୋଇନାହିଁ, କୁଢ଼ା କୁଢ଼ା ଫ୍ଲୋଟିଂ ମେଟେରିଆଲ ସେ ଜାଗାରେ ରହିଛି, ଯାହାଫଳରେ କି ୱାଟର ଫ୍ଲୋ ଆଗକୁ ହୋଇପାରୁନାହିଁ, ସେ ଜାଗାରୁ ପାଣି ବହୁତ ସ୍ଲୋରେ ଯାଉଛି। ଆଉ ବର୍ଷା ହେଲା କିଣି ନାରୀସେବା ସଦନ ପାଖରୁ ଯେଉଁ ବସ୍ତି ଗୁଡ଼ାକ ନାଳର ଉଭୟ ପାର୍ଶ୍ୱରେ ଅଛି ସେମାନେ ବୁଡ଼ି ଯାଉଛନ୍ତି, ଘଣ୍ଟାଏ ବର୍ଷାରେ ସେ ବସ୍ତି ବୁଡ଼ୁଛି। ଅନ୍ୟପଟେ କଟକ ମହାନଗର ନିଗମ ପକ୍ଷରୁ ମୌସୁମୀ ବର୍ଷାକୁ ଆଖି ଆଗରେ ରଖି ଆଗକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସେହିପରି 211 ଜଳ ନିଷ୍କାସିତ ପାଇଁ ମଟରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଥିପାଇଁ 4 ଜୋନ୍ ମଧ୍ୟ ହୋଇଛି। ଆହୁରି ଅଗ୍ନିଶମ ବିଭାଗରୁ ଆମେ ଇମର୍ଜେନ୍ସି ପାଇଁ 20 ମଟର ବୁକିଂ କରି ରଖିଛୁ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁଠି ନାଳରେ ସ୍ଲାବ୍ ବ୍ୟବସ୍ଥା ନାହିଁ, ସେଠି ଆମେ ବାଉଁଶ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଅନ୍ୟପଟେ ବର୍ଷା ଆସିବା ଆଗରୁ ଯଦି କଟକ ମହାନଗର ନିଗମ ଆଗୁଆ ସବୁ ପଦକ୍ଷେପମାନ ନ ନେଇ ପ୍ରସ୍ତୁତ ନ ରହିବ, ତେବେ କଟକରେ ବର୍ଷା ଜଳର ସମସ୍ୟା ଦେଖାଯିବ ବୋଲି କହିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବର୍ଷାକୁ ଆଖି ଆଗରେ ରଖି ଆମର ସ୍ୱତନ୍ତ୍ର କାଉନସିଲ ବୈଠକ ଶେଷ ହୋଇଛି। ଆମେ ଅନୁରୋଧ କରିଥିଲୁ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ ଭୁବନେଶ୍ୱରରେ 2 ଉଚ୍ଚସ୍ତରୀୟ ବୈଠକ ହୋଇଯାଇଛି। ସ୍ୱତନ୍ତ୍ର କାଉନସିଲ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହୋଇଛି, ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। 2 ବଡ଼ ବିଭାଗ, ରେଳବାଇ ଏବଂ NHAI, ଯେଉଁଠିକି ତାଙ୍କର ବଡ଼ ସମାଜ ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ
ତାଗିଦ କରାହେଇଛି ଏବଂ ଡାଇରେକ୍ସନ୍ ଦେଇଛନ୍ତି, ସେମାନେ ତାଙ୍କ କାମ ବି ଆରମ୍ଭ କରୁଛନ୍ତି। ଆଜି ସମୀକ୍ଷା କରାଯାଉଛି, ମାନ୍ୟବର ସାଂସଦ, ଦୁଇ ବିଧାୟକ ଅଛନ୍ତି, ଅନରେବୁଲ MLA ସୋଫିଆ ମାମ ଅଛନ୍ତି ଏବଂ ସୋଭିକ ଅନରେବୁଲ MLA ସୋଭିକ ବାବୁ ଅଛନ୍ତି ଏବଂ ପ୍ରକାଶ ବାବୁଙ୍କର ଗୋଟେ ବିଶେଷ କାମ ପାଇଁ ସେ ବାର୍ତ୍ତା ଦେଇଥିଲେ, ଆସିପାରିଲେନି। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ରେଳବାଇଠୁ ଆରମ୍ଭ କରି NICTଠୁ ଆରମ୍ଭ କରି ଏବଂ CMCର ସବୁ ଅଧିକାରୀ ଏବଂ ବକ୍ସ ଡେନ୍ ଆଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ନୂତନ ସରକାର ଆସିଛି, ମୁଁ ନୂତନ ନିଶ୍ଚିନ୍ତ ଭାବରେ ଆଶା କରିବି ସରକାରଙ୍କର ସେହି ପ୍ରେସରଟି ଯେଉଁ କଟକ ମହାନଗରରେ ରହିବ ଏବଂ ମେୟର ମଧ୍ୟଙ୍କୁ ମଧ୍ୟ ଅନୁରୋଧ କରିବି ସେ ଯଥାଶୀଘ୍ର ଯେଉଁ ଟେଣ୍ଡର ଗୋଟେ ଗୋଟେ ଜାଗାରେ ହୁଏ ଯେଉଁଠି ହୋଇପାରୁନାହିଁ କାହିଁକି ସେ କରୁନାହିଁ, ବର୍ତ୍ତମାନ ଯାଏଁ ଲାଷ୍ଟ ସମୟ ଯାଏଁ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ମନସୁନ ଆସିବା ପାଇଁ ଆଉ 2-3 ଦିନ ରହିଲି, 4 ଦିନ ରହିଛି, ତା ଭିତରେ ବର୍ତ୍ତମାନ ଦେଖୁଥିବେ ଡିସପ୍ଲେରେ ଆମେ ଦେଖୁଥିଲୁ କେତେ ଜାଗାରେ କୌଣସି ଜିନିଷ ହୋଇନି, କେବଳ NHAI କିମ୍ବା ରେଲୱେକୁ ଆମେ ଦାୟୀ ଦେଇକିନା ଆମେ ବସିଗଲେ ଏଠି ହେବ କି? ତେବେ ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ପୂର୍ଣ୍ଣ ଜନତା କମିଶନର ମଧ୍ୟ ମେୟର ମଧ୍ୟ କହୁଛି, ଯଥାଶୀଘ୍ର ଆମର କର୍ପୋରେଟରମାନଙ୍କର ଗୋଟେ ବୈଠକ ଡକାନ୍ତୁ, ସବୁ କର୍ପୋରେଟର ଗ୍ରିଭାନ୍ସଟା ନିଅନ୍ତୁ, କେଉଁ କେଉଁ ଜାଗାରେ ହୋଇନି, କେଉଁ କେଉଁ ଜାଗାରେ ଖାଲି ଅଛି, ଡ୍ରେନ୍ରେ ଯେଉଁଟା ସ୍ଲାବ୍ ବି ପଡ଼ୁନାହିଁ ତାକୁ ସେ ଦେଖନ୍ତୁ ଏବଂ ଦେଖିକି ଯଥାଶୀଘ୍ର ସେ ଷ୍ଟେପ୍ ନିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା ବର୍ଷା ଋତୁ ଆଗରୁ ସହରର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ସରୁଛି କି ନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।